ଆମ ଦେଶ ତଥା ରାଜ୍ୟରେ ଶିକ୍ଷାବର୍ଷକୁ ଯଦି ଦୃଷ୍ଟିକୁ ନିଆଯାଏ ତେବେ ସାଧାରଣତଃ ଡିଗ୍ରୀ ଅବା ଗ୍ରାଜୁଏସନ୍ ଅର୍ଥାତ୍ ସ୍ନାତକ ଆମେ 20 ବର୍ଷ ବୟସରେ ସମାପ୍ତି କରିଥାଉ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 14 ବର୍ଷ ବୟସରେ ଜଣେ ଛାତ୍ର ତାଙ୍କ ଗ୍ରାଜୁଏସନ୍ କ୍ୱାଲିଫାଏ କରିଛନ୍ତି। ହାଇଦ୍ରାବାଦର ଅଗସ୍ତ୍ୟ ଜୟସ୍ୱାଲ ନାମକ ଏହି ବାଳକ ମାତ୍ର 14 ବର୍ଷ ବୟସରେ ତାଙ୍କର ଗ୍ରାଜୁଏସନ୍ ସମାପ୍ତି କରିଛନ୍ତି, ଯାହାକୁ ନେଇ ଅଗସ୍ତ୍ୟଙ୍କ ସହିତ ତାଙ୍କ ବାପା ମା ଭଉଣୀ ଓ ପରିବାରବର୍ଗ ମଧ୍ୟ ଖୁସି ଅଛନ୍ତି। ପିଲାଟି ଦିନରୁ ଅଗସ୍ତ୍ୟ ପାଠ ପଢ଼ିବାକୁ ନେଇ ବେଶ ଆଗ୍ରହୀ ଥିଲେ। କେବଳ ପାଠପଢ଼ା ନୁହେଁ, ଟେବୁଲ ଟେନିସ୍ରେ ମଧ୍ୟ ସେ ଜାତୀୟ ସ୍ତରରେ ଅଂଶଗ୍ରହଣ କରି ଅନେକ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି। କେବଳ ଏତିକି ନୁହେଁ, ଗୋଟିଏ ସମୟରେ 2 ହାତରେ ଲେଖିବାର କ୍ଷମତା ରହିଛି ଅଗସ୍ତ୍ୟଙ୍କ ଭିତରେ। ତେବେ ଅଗସ୍ତ୍ୟଙ୍କ ଏହି ସଫଳତା ପାଇଁ ବାପା ମାଆଙ୍କ ସହିତ ପରିବାର ଓ ବନ୍ଧୁ ପରିଜନ ବେଶ୍ ଖୁସି ଅଛନ୍ତି ଏବଂ ଏଭଳି ଅସାଧାରଣ କୃତିତ୍ୱ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ।